ଅମିକ୍ରନ୍ ସଂକ୍ରମଣ କ୍ଷମତା ଡେଲ୍ଟା ଠାନୁ ବି ଅଧିକା, ସତର୍କ ରହିବାକେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ସିଆଡ଼େ 4000 ତଲକେ ଖସଲା ଦିନିକିଆ ସଂକ୍ରମଣ, ଫେର 18 ଜଣଙ୍କର ଜୀବନ ନେଲା ଭାଇରସ। ଜୋର ଧରୁଛେ ପ୍ଲସ୍ ଟୁ ପରୀକ୍ଷା ବାତିଲ ଦାବି, ଅଫ୍ଲାଇନ୍ ଆର୍ ଅନ୍ଲାଇନ୍ ପରୀକ୍ଷା ବାତିଲ ଦାବି ନେଇ ଛାତ୍ରଛାତ୍ରୀଙ୍କ ଧାରଣା, କ୍ୱାର୍ଟର୍ଲି ପରୀକ୍ଷା ହିସାବରେ ମାର୍କ ଦେବାକେ ସରକାରଙ୍କୁ ଦାବି। ବଙ୍ଗମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ନେ ଭାଙ୍ଗିଲେ ଆଦର୍ଶ ଆଚରଣ ବିଧି, ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଜିଲ୍ଲାପାଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୁଲମ ଖୁଲା ଟଙ୍କା ବାଣ୍ଟୁଥିଲେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଫେଲ ମାରିଛେ ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନା, ସମ୍ବଲପୁର ସ୍ୱୟଂ ସହାୟକ ଗୋଷ୍ଠୀକେ ଧାନ ସଂଗ୍ରହ ନାଇଁ ମିଲ୍ବା ଟଙ୍କା, ପଇସା ନାଇଁ ମିଳିଲେ ଆତ୍ମହତ୍ୟା କରବାର ଧମକି। ନେଟୱର୍କ ନାହିଁ ତ ଭୋଟ ନାହିଁ, ନେତାମାନଙ୍କେ ଗାଁକେ ଆସିବାକେ ମନା କଲେ ପ୍ରତିବାଦ ନେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ରଙ୍ଗାମାଇଟ ଗାଁ ଲୁକେ, ବାର ବାର ଅଭିଯୋଗ ପରେ ବି ନାଇଁ ଶୁଣୁଥିବାର ଅଭିଯୋଗ। ବହୁତ ଦିନ ପରେ ଖୋଲା ଭୀମସାର ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟ, ଚାକିରି ନେ ଗଫଲତି ଅଭିଯୋଗ ନେ ସିଲ୍ ହୋଇଥିଲା ଅଫିସ, ମେଡିକାଲ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଲା, ଉତ୍ତରୁ ଖୋଲିବା ଲାଗି ଅନୁମତି।